ନନ୍ଦ ଶ୍ରୀରାମଚନ୍ଦ୍ରପୁର। କଣ କହିବେ ଆଜ୍ଞା, ଏ ଯୋଉ ମୂର୍ତ୍ତି ବାହାରିଲେ କେମିତି ସକାଳୁ? ମୂର୍ତ୍ତି ବଡ ପୋଖରୀରେ ଗାଧଉଥିଲା ସେ ହୁନୁ ବୋଲି ଗୋଟେ ପିଲାଟେ ଆମ ଗାଁରେ ଅଛି, ଦୁର୍ଗା ପ୍ରସାଦ। ସିଏ ପାଇଲା ଗାଧେଇଲା ବେଳକୁ ତା ଗୋଡ଼ରେ ବାଜିଲା। ସିଏ ପାଇଲା ଆଉ କଣ, ପାଇକି ନେଇକିରି ଆସିଲା ଏଇଠିକି। ଆମର ଏଠିକି ନେଇକି ଆସିଲା ପରେ କାଳେ କାହାର ଚୋରି ମୂର୍ତ୍ତି ହେଇଥିବ ବୋଲି ସେଠି ଗାଁ ବାଲା ସମସ୍ତେ ଏକାଠି ହେଲେ। ଏକାଠି ହେଇକିରି କହିଲେ, ଚୋରି ମୂର୍ତ୍ତି ଯଦି ହେଇଥିବ ତମେ ଇନଫର୍ମେସନ ଦିଅ, ଥାନାରେ ଟିକେ ଇନଫର୍ମେସନ ଦେଇଦିଅ। ଆମେ ସବୁ ମନା କରୁଥିଲୁ, କିଛି ଦେବା ଆବଶ୍ୟକ ନାହିଁ, ଆମେ ତ ପାଇଲୁ, ଯାହାର ମୂର୍ତ୍ତି ଦରକାର ହେଇଥିବ ଏଇଠି ନେବ ବୋଲି। ଥାନା ବାଲା ଅଛନ୍ତି, ନିଶ୍ଚିତ ଆଇନ କାନୁନ ଉର୍ଦ୍ଧ୍ୱରେ ଯିବା ବି ଠିକ ନୁହେଁ। ତେଣୁ ଆମେ ଥାନା ବାଲାଙ୍କୁ ଇନଫର୍ମେସନ ଦେଲୁ, ଥାନା ବାଲା ଆସିଲେ, ତାକୁ ଏଠୁ ନେଇକିରି ଗଲେ। ଆଉ କଣ କହୁଛନ୍ତି, 7 ଦିନ ଭିତରେ ଦେବି, କେତେ ଦିନ ଭିତରେ ଦଉଛନ୍ତି ଦେଖାଯାଉ, ଆମେ ଜାଣିବୁ ଖାଲି। ଏହା ହେଲା କଥା। ପୁଣି ଖୋଜାଖୋଜି ହେଲା ପୋଖରୀ? ଆଉ କିଛି ମିଳିଲାନି, ସେ ଗୋଟାକ ମିଳିଲା। ଫାୟାର ଗାଡି ଆସିଥିଲା, ଖୋଜିଲେ ସବୁଆଡେ, ଆଉ କିଛି ମିଳିଲାନି। ଏ ଚୋର ଫୋପାଡ଼ି ଦେଇ ପଳେଇଥିବ, ହଜମ କରିପାରିନଥିବ, ଫୋପାଡ଼ି ଦେଇ ପଳେଇଥିବ। ଆଉ କଣ, କୋଉଠୁ ଚୋରି କରି ନେଇଯାଇଥିବ। ଏହା ହେଲା କଥା ଆଉ କଣ।